ରକ୍ତଭଣ୍ଡାରର ଏମିତି କିଛି ଚିତ୍ର ନଜରକୁ ଆସିଛି। ରକ୍ତଭଣ୍ଡାରରେ ଅବ୍ୟବସ୍ଥା ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରକ୍ତ ନ ପାଇ ନିରାଶ ହେବା ପରେ ଓଟିଭିକୁ ଖବର ଦେଇଥିଲେ ରୋଗୀଙ୍କ ସମ୍ପର୍କୀୟ। ଆଉ ଓଟିଭି କ୍ୟାମେରା ଟିମ୍ ପହଞ୍ଚି ଯାହା ଦେଖିଥିଲା ଆପଣ ବି ଦେଖନ୍ତୁ ଓଟିଭିର ଏହି ଏକ୍ସକ୍ଲୁସିଭ ରିପୋର୍ଟରେ। ବୁଧବାର ସମୟ ରାତି ପ୍ରାୟ 9ଟା, କିଟି କିଟି ଅନ୍ଧା, ତା ଭିତରେ ଚାଲିଛି ବ୍ଲଡ୍ ଗ୍ରୁପିଂ ଟେଷ୍ଟ। ଜୀବନ ରକ୍ଷା ପାଇଁ ସଂଗୃହୀତ ରକ୍ତର ପରୀକ୍ଷା କରାଯାଉଛି ମୋବାଇଲ ଟର୍ଚ୍ଚ ଆଲୁଅରେ। ନା ବିଜୁଳି ଅଛି, ନା ଜେନେରେଟର ସୁବିଧା। କେନ୍ଦୁଝର ଜିଲ୍ଲା ବ୍ଲଡ୍ ବ୍ୟାଙ୍କରେ ଚାଲିଛି ଏମିତି ଅନ୍ଧାରି ରକ୍ତ ପରୀକ୍ଷା। ସଂଗୃହୀତ ରକ୍ତ ରଖାଯାଇଥିବା ଫ୍ରିଜ୍ ବି ବନ୍ଦ। ଆଉ ଏପଟେ ରକ୍ତ ଅପେକ୍ଷାରେ ଅଛନ୍ତି ରୋଗୀଙ୍କ ସମ୍ପର୍କୀୟ, କାରଣ ରକ୍ତ ନେଲେ ଜୀବନ ବଞ୍ଚିବ। ହେଲେ ଗ୍ରୁପିଂ ଛଡ଼ା ଅନ୍ୟ କୌଣସି ପରୀକ୍ଷା କରାଯାଇପାରୁନଥିବାରୁ ସେମାନେ ବି ନିରାଶ। ଘଣ୍ଟେ ହେଇଗଲାଣି ଜଗିଛୁ ଆଜ୍ଞା, ରକ୍ତ ତ ଲାଇନ ନାହିଁ ବୋଲି ଦେଇତେ ନାହିଁ। ଆମର ଜଲ୍ଦି ଡକ୍ଟର କହିଛନ୍ତି ଜଲ୍ଦି ବ୍ଲଡ୍ ନେଇକି ଆସନ୍ତୁ, ପେସେଣ୍ଟ ବହୁତ ସିରିୟସ୍। ପେସେଣ୍ଟ ଆଉ ଜଗି ହେବନି ଲାଇନ ଆସିବା ପର୍ଯ୍ୟନ୍ତ। ଯଦି ସିରିୟସ୍ ଅବସ୍ଥା କ'ଣ ଅସୁବିଧା ହେଲା ସେଇଟା ତ ଆମ ଜୀବନ, କୌଣସି ତ ଇଏ ଯିବ ନାହିଁ। ରକ୍ତଭଣ୍ଡାରର ଏଭଳି ଦୁର୍ଦ୍ଦଶା ସମ୍ପର୍କରେ ରୋଗୀଙ୍କ ସମ୍ପର୍କୀୟ ଠାରୁ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଆଉ ଓଟିଭି କ୍ୟାମେରାରେ କଏଦ ହୋଇଛି ସେହି ସମୟର ଚିତ୍ର। ବିଜୁଳି କାଟ ପରେ ରକ୍ତଭଣ୍ଡାରରେ ଜେନେରେଟର ନଥିବାରୁ 3 ଘଣ୍ଟା ଧରି ମୋବାଇଲ ଲାଇଟ୍ରେ ଚାଲିଥିଲା ରକ୍ତ ପରୀକ୍ଷା। କେବଳ ବିଜୁଳି ସମସ୍ୟା ନୁହେଁ, ଏଠି ପିଇବା ପାଣି ବ୍ୟବସ୍ଥା ନଥିବାରୁ ରକ୍ତଦାନ ପାଇଁ ଆସୁଥିବା ଲୋକଙ୍କୁ ପାଣି ଟୋପାଏ ମଧ୍ୟ ମିଳେ ନାହିଁ। ରକ୍ତଭଣ୍ଡାରରେ ଏଭଳି ଅବ୍ୟବସ୍ଥାକୁ କର୍ମଚାରୀ ସ୍ୱୀକାର କରୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ହାତ ଟେକି ଦେଇଛନ୍ତି। ବିନା ଲାଇଟ୍ରେ ତ ମ୍ୟାଚିଂ ବି ବ୍ଲଡ୍ ହେଇପାରିବନି। ଗ୍ରୁପିଂ ସିନା ଆମେ ଟର୍ଚ୍ଚ ଲାଇଟ୍ରେ କରିପାରିବୁ, ହଁ ଦେଖିପାରିବୁ, କିନ୍ତୁ ମ୍ୟାଚିଂ ତ ହେଇପାରିବନି। ଇଭେନ୍ ଆମେ ଯଦି ବ୍ଲଡ୍ ଟଣା ବି ହେଉଛି, ପାଣି ଯଦି ଗୋଟେ ଲୋକ ମାଗିବ ସେଟା ବି ନାହିଁ ଆମ ପାଖରେ। ଆଉ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ୱାର୍ଡକୁ, ଆଉଟଡୋରକୁ, ଯେସବୁ ଜାଗାକୁ ସମ୍ଭବ ଏମ୍ସିଏସ୍ ବିଲ୍ଡିଂ, ଆମେ ଜେନେରେଟର ସୁବିଧା କରିଛୁ, ଇନଭର୍ଟର ସୁବିଧା କରିଛୁ, ଆଉ ତେଣୁ ସେହି କ୍ଷେତ୍ରରେ ଆମେ ଏସବୁ ନେଇକି ମ୍ୟାନେଜ୍ କରୁଛୁ। ଏବେ ପ୍ରଶ୍ନ, ଯଦି ଆବଶ୍ୟକ ଭିତ୍ତିଭୂମି ନାହିଁ ତେବେ ରକ୍ତଭଣ୍ଡାର ଖୋଲାଯାଉଛି କାହିଁକି? ଏହା ରୋଗୀଙ୍କ ଜୀବନ ସହିତ ଖେଳ ନୁହେଁ କି? ରାଜ୍ୟରେ ରକ୍ତର ଅଭାବ ରହୁଥିବା ବେଳେ ସଂଗୃହୀତ ରକ୍ତକୁ ଯଦି ଠିକ୍ରେ ସଂରକ୍ଷଣ କରାଯାଇ ନପାରେ ତେବେ ତାହା ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ, ତା ସାଙ୍ଗକୁ ରକ୍ତଭଣ୍ଡାର ନାହିଁ ଜେନେରେଟର। ଯଦି ଏହି ସମୟରେ କିଛି ଅଘଟଣ ଘଟେ ତେବେ ଏଥିପାଇଁ କିଏ ଦାୟୀ ହେବ? କେନ୍ଦୁଝର ଜିଲ୍ଲା ବ୍ଲଡ୍ ବ୍ୟାଙ୍କରୁ ପ୍ରଣୟ କୁମାର ପାଣି, ଓଟିଭି।